ଓ ହାଏ, ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଯାଇଥିଲି ଆମ ଗାଁକୁ ବାହାରି। ମମିର ମୋର ସକାଳୁ ଟିକେ ଇଚ୍ଛା ହେଲା ଯେ ଟିକେ ଗାଁ ବୁଲି ଆସିବା ପାଇଁ, ଗାଁ ଘରେ ଟିକେ ବୁଲି ଆସିବା। ଗାଁ ବାରି ଦାଣ୍ଡ ଟିକେ ଦେଖି ହେଲେ ଯେଉଁ ଶାନ୍ତି ମିଳେ, ଭୁବନେଶ୍ୱର ଟାଉନରେ ସେ ଶାନ୍ତି ମିଳେନି। ହୁଏତ ଭୁବନେଶ୍ୱର ଜନଗହଳ ଜୀବନ ଭିତରେ ଆମେ ଏଠି ଯେତେ ବି ବିଜି ଥାଉ, କେତେବେଳେ ସମୟ କାଢ଼ି ଟିକେ ଗାଁ ଆଡ଼େ ବୁଲି ଆଇଲେ ଯେଉଁ ଖୁସି ଲାଗେ, ସେ ଯେଉଁ ଗାଁରେ ଯେଉଁ ବୁଢ଼ୀ ମାଉସୀଙ୍କର ଟୁପୁରା ଟୁପୁରି କଥା, ଆ ତା ଘର କଳି, ଏମିତି ବିଭିନ୍ନ ପ୍ରକାର ଜିନିଷ ଗାଁରେ ସବୁ ଆମେ ପାଉ। କିନ୍ତୁ ଟାଉନରେ ସେସବୁ ଜିନିଷ ନଥାଏ। ସମସ୍ତେ ନିଜ ଲାଇଫରେ ବିଜି ଥାଆନ୍ତି। ଗାଁରେ ଗଲେ ଯେଉଁ ଖୁସିରେ ଆମକୁ ଡାକନ୍ତି କି ଡାକନ୍ତି, "ପୁଅ, କେମିତି ଅଛୁ? କ'ଣ ଖାଉଛୁ? କେମିତି, ଭଲରେ ଅଛୁ ନା ନାହିଁ?" ସେ ଯେଉଁ ଭଲ ପାଇବାଟା ଗାଁରେ ହିଁ ଥାଏ। ସେଥିପାଇଁ ତ ଗାଁ ପ୍ରତି ମୋର କେବେ ଲୋଭ ଛାଡ଼ିନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଗାଁକୁ ବହୁତ ଭଲ ପାଏ। ମୁଁ ଆଜି ମନ ପଡ଼ିଗଲା ଟିକେ ଗାଁ ଘର ଆଡ଼େ ଟିକେ ଯାଇ ବୁଲି ଆସିବା ପାଇଁ। ତ ଭାବିଲି ଯେ ଟିକେ ଗାଁ ଘର ଆଡ଼େ ଟିକେ ବୁଲି ଆସିବି। ତ ଧୀରେ ଧୀରେ ଗାଁକୁ ଯାଇ ପହଞ୍ଚି ବି ଯାଇଥିଲି। ଘର ଭିତରେ ଖୋଲି ଟିକେ ଆମ ବାରିଆଡ଼କୁ ଗଲି ମୁଁ, ଦେଖିବା ଆମ ନଡ଼ିଆ ଗଛ କେମିତି, ଆମ ମାଛ ଗାଡ଼ିଆ କେମିତି ଅଛି। ତ ଗାଁ ଗାଡ଼ି ଆଡ଼େ ଟିକେ ଗଲି, ବୁଲି ଆସିଲି। ମୁଁ ଏଇ ଚଉତରାରେ ବସି ଛୋଟବେଳେ ଏଠି କୋଳି ଖାଏ, ଜାମୁ କୋଳି ଖାଏ। ଏଇଠି ମାନେ ପାଞ୍ଚ ଭାଇ ଭଉଣୀ ଆମେ ସବୁ ମିଶିକି ସବୁ ଏନ୍ଜୟ କରୁ ଛୋଟବେଳେ। ଭାରି ଖୁସି ଲାଗେ ଏଇ ଜାଗାଟା। ଏଠି ଆମର ଏବେ ମାଛ ଛଡ଼ା ହେଇଛି। ଆମେ ତ ସମୟ ଦେଇପାରୁନୁ ଯେହେତୁ ଏଠି ଆସିବା ପାଇଁ। ମାମୁଁ କାହାକୁ ଦାୟିତ୍ୱ ଦେଇଥିଲେ। ଯେହେତୁ ମାମୁଁଙ୍କର ଆମର ମିଶିକି ଅଛି, ମାମୁଁ ଦାୟିତ୍ୱ ଦେଇଛନ୍ତି କାହାକୁ ୟାକୁ ଟିକେ ମେଣ୍ଟେନାନ୍ସ କରିବା ପାଇଁ। ତ ସେ ମାଛ ବି ଛାଡ଼ିଛନ୍ତି, ଛୋଟ ଛୋଟ ଯାଆଁଳ ବି ଛଡ଼ା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ସେମାନେ ଆସିକି ବାଉଁଶରେ ଟିକେ ପାଣି ମାରିକି ମୁହଁ ଟିକେ ଲଗାଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ କୀଟ ପତଙ୍ଗକୁ ସେମାନେ ଖାଉଛନ୍ତି ମାଛ ଗୁଡ଼ାକ। ବହୁତ ହି ଭଲ ଲାଗେ। ନ୍ୟାଚୁରାଲ୍ ଫିଲ୍ କହିଲେ ଗାଁ ହିଁ ବୁଝାଏ। ଆଉ ଟିକେ ନଡ଼ିଆ ଗଛ ଚାରିପଟେ ଆମେ ଟିକେ ବସି ଗାଡ଼ିଆକୁ ଟିକେ ଟେକା ମାରିଦେଲେ ସେ ଯେଉଁ ଶାନ୍ତି ମିଳେ, ଆଉ ସେ ଦିନ କାହିଁ? ଛୋଟବେଳେ ତ କେତେ ଶାନ୍ତି ଥିଲା। ହୁଏତ ବଡ଼ ହେଇଗଲୁଣି କର୍ମମୟ ଜୀବନ ଭିତରେ, ତଥାପି ବି ଟିକେ ଆସିଲୁ। ମୁଁ ଟିକେ ଆସିଲି ଦେଖିବା ପାଇଁ ଆମ ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି, ପଇଡ଼ ହେଇଛି। ବାରିପଟେ ଟିକେ ବୁଲିଗଲୁ, ଟିକେ ଖୁସି ଲାଗିଲା। ବହୁତ ହି ବଢ଼ିଆ। ମମି ବହୁତ ହି ଫୁଲ ଗଛ, ମନ୍ଦାର ଗଛ, ବିଭିନ୍ନ ପ୍ରକାର ଗଛ ଛୋଟବେଳେ ଲଗେଇଥିଲା। ଆମେ ଛଅ ଭାଇ ଭଉଣୀ ଏଠି ବସି ଖେଳୁ ଛୋଟବେଳେ। ଆଜି ସମସ୍ତେ ବାହା ହେଇଯାଇଛନ୍ତି, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ଗାଁ ପ୍ରତି ଆଇଲେ ଗାଁ ପ୍ରତି ଗୋଟେ ଇମୋସନ୍ ଅଲଗା। ଗାଁ ବାରି, ଗାଁ ଦାଣ୍ଡ, ଗାଁ ଲୋକ, ସେ ଦାଣ୍ଡରେ ଛିଡ଼ା ହେଇଗଲେ ଯେଉଁ ମଜା, ହେ କହିଲେ ସବୁ ଦୌଡ଼ି ଆସିବେ। ଦେହ ମୁଣ୍ଡ ଖରାପ ହେଲେ ଯେତିକି ଭଲ ପାଇବା, ସେ ଯେଉଁ କୁଣ୍ଢେଇ ପକାନ୍ତି, ସେ ଯେଉଁ ଖୁସି ଗାଁରେ ହିଁ ମିଳିଥାଏ। ହୁଏତ ଯିଏ ଗାଁରେ ବଢ଼ିଛି, ସେ ହିଁ ଫିଲ୍ କରିପାରିବ। ଏଠି ମୁଁ ଗୋଟେ ଫାର୍ମ କରିଥିଲି ହୁଏତ କୋଭିଡ଼ ଟାଇମ୍ରେ, ଛତୁ ଫାର୍ମଟା। କରିପାରିଲିନି, ଯେହେତୁ ତାକୁ ଆଗକୁ ବଢ଼ିବା ପାଇଁ ଟାଇମ୍ ହେଲାନି। ପୁଣି କୋଭିଡ଼ ହଟିଗଲା ତ ଆମେ ବି ଏଠୁ ପଳେଇଲୁ, ନିଜ ନିଜ ବିଜନେସ୍କୁ ବାହାରିଗଲୁ। ସେତେବେଳେ ମଜାମସ୍ତି ବି ଚାଲିଥିଲା। ଓ ଆଜି ମୋ ଏଠି ବହୁତ ସାରା ଆମର ନଡ଼ିଆ ଗଛ, ପୋଖରୀ ସବୁ ଲାଗିଛି। ନଡ଼ିଆ ଗଛ, ପୋଖରୀ ଫୋଖରୀ ସବୁ ଅଛି, କିନ୍ତୁ ଆମେ କେହି ତାକୁ ଟାଇମ୍ ଦେଇପାରୁନୁ। ମୁଁ ଥିଲାବେଳେ ତାକୁ ଭଲସେ ପ୍ରପରଲି ମେଣ୍ଟେନ୍ କରୁଥିଲି। ମମି ଟିକେ ଆସିଛି, ବୁଲୁଛି ବାରି। ମମିକି ଟିକେ ଫିଲ୍ ନେଉଛି ଯେ ଛୋଟବେଳେ ସେଇଠି ବଢ଼ିଥିଲା, କେମିତି ନିଜେ ବଢ଼ିଛି, କେମିତି ଆମମାନଙ୍କୁ ବଢ଼େଇଛି, ସେ ସବୁ ଫିଲ୍ ନେଉଥିଲା। ଏଇଟା ହେଉଛି ମମିର ଘର। ସେପଟ କାନ୍ଥଟା ଯେଉଁ ଦେଖାଯାଉଛି, ସେଇଟା ଆମ ଘର। ଆମ ଘର ମାମୁଁଙ୍କ ଘର ଲାଗିକି। ମାମୁଁଙ୍କ ଘର ବି, ଆମର ସମସ୍ତଙ୍କ ଘର, ଆମ ଦୁଇ ଜଣଙ୍କ ଘର ୱେଲ୍ ମେଣ୍ଟେନ୍। କିନ୍ତୁ କେହି ନାହୁଁ ଆମେ ଗାଁରେ, ଆମେ ସବୁ ଭୁବନେଶ୍ୱରରେ ରହୁଛୁ। ଯେହେତୁ କାମ ବ୍ୟସ୍ତ ଭିତରେ ଆସିପାରୁନୁ, କେତେବେଳେ ଆଇଲେ ଟିକେ ଏମିତି ଘର ଭିତରେ ଟିକେ ବୁଲିକି ପଳାଉ, ଖୁସି ଲାଗେ। କାରଣ ଗାଁ ଘରେ ଯେଉଁ ମଜା ଅଛି, ଆଉ ଟାଉନରେ ସେ ମଜା ନାହିଁ। ଗାଁ ପ୍ରତି ଟିକେ ବହୁତ ହି ଜ୍ୟାଦା ୱିକନେସ୍। ଏଇଠି ଛୋଟବେଳେ ଆମେ ସାୱାର ଖୋଲିକି ଗାଧାଉ। ଏ ସାୱାର ବି ହେଇଗଲାଣି ପାଖାପାଖି 15 ବର୍ଷ, 20 ବର୍ଷର। ଆଉ ଆମେ ବି ଏଠି ରହୁନୁ ଯେହେତୁ, ସେଥିପାଇଁ ଆମେ ଆଉ ଆସି ବି ପାରୁନୁ। ମମି ଟିକେ ଗଲା ଥର ଗାଡ଼ିଆ ପାଖରେ ବସି ଟିକେ ଫଟୋ ଉଠେଇଦେଲା, ଟିକେ ମନ ବୁଝିଗଲା। ତାପରେ ଆମେ ବା ଆମର ମମି ଦୁଇଟା ତିନିଟା ଖଣ୍ଡେ ଫଟୋ ନେଇ। ଛୋଟବେଳେ ଶକ୍ତିମାନ ଦେଖିବାକୁ ଗଲେ ଆମେ ଯାଇ ଉପର ଘର ଦେଖୁ। ଏହି ଆମ ପାହାଚ, ସେଠି ଆମେ ଛଅ ଭାଇ ଭଉଣୀ ଯାକ ସବୁବେଳେ ଦୌଡ଼ା ଦୌଡ଼ି ଉପରକୁ ଯାଉ। ସେଦିନ କଥା ମନେ ପକାଇଲେ ଆଖିରୁ ଲୁହ ଆସିଯାଏ। ଆଜି ହୁଏତ ସେ ଦିନରେ କେହି ନାହାନ୍ତି, ଯିଏ ଯାହା କାମରେ ବ୍ୟସ୍ତ ହେଇଯାଇଛନ୍ତି। ସମସ୍ତେ ବାହା ହେଇ ନିଜ ନିଜ ଘର ସଂସାର କଲେଣି। କିନ୍ତୁ ଏଇ ଛାତରେ ବସିକି ଆମ ସୀମା ବାପା ସକାଳୁ ଅଟା ଚକୁଳି ଆଣିକି ଦେଇଥାଉ, ଆମେ ଏଠି ଖାଉ, ଲୁଚେଇକି ଖାଉ। ସିଏ ଆସିକି ଛାତ ଉପରେ ଖରା ଖାଉଥାଉ। ଆଉ ଉପରେ ଆସିକି ଆମେ ସେ ଯେଉଁ ଉପରେ ଯେଉଁ ତାଜା ସିଷ୍ଟମ୍ ହେଇଛି, ସେଠି ଆସିକି ଆମର ପାରା ବସନ୍ତି, ମୁଁ ତାଙ୍କୁ ଆଣି ଦାନା ଦିଏ। ସେ ଦିନର କଥା କହିଲେ ମାନେ ଅଲଗା ସ୍ମୃତି। ତାକୁ ସବୁ କହିଲେ ବି ମାନେ ଆମ ପାଖରେ ୱାର୍ଡ଼ ବି ନାହିଁ କହିବା। ଆମ ଡାଇନିଂ ଘର, ଏଠି ତ ଆମେ କେହି ଆସୁନୁ। ଏଇ ଚେୟାରରେ ସାର୍ ଆମକୁ ପାଠ ପଢ଼ାନ୍ତି, ବହୁତ ହି ବାଧାନ୍ତି। ସେ ସାର୍ ହେଉଛି, ଚେୟାର ଏବେ ସବୁ ଖରାପ ହେଇଗଲାଣି, ବହୁତ ପୁରୁଣା ହେଇଗଲାଣି। ଉପର ରୁମ୍ ବି ଟିକେ କଣ୍ଡିସନ୍ ଖରାପ ହେଇଗଲାଣି। ମୋ ଜୀବନର ବହୁତ ହି ଗୋଟେ ବଡ଼ ପାର୍ଟ, ଯାହାକୁ ମୁଁ ମାନେ ମୋ ମନରୁ ଚାହିଁଲେ ବି କହିବାକୁ, ମୋ ପିଲାବେଳଠୁ ଆରମ୍ଭ କରି ମୋ ଯବାନୀ ଯାଏଁ ସବୁ ଏଇଠି ହିଁ କଟିଛି। ଗାଁ ପ୍ରତି ମୋର ୱିକନେସ୍ ବହୁତ ଅଧିକ, ଯାହାକୁ ମୁଁ ଚାହିଁଲେ ବି ପ୍ରକାଶିତ କରିପାରୁନି। ମୁଁ ବହୁତ ଖୁସି ମୋ ଗାଁକୁ ନେଇ, ଛୋଟ ମୋର